ओं नमो भगवते वासुदेवाय। प्रथम स्कंध नवम अध्याय। सकल धर्म राजा आगे निरोपी भीष्म अनुरागे। कृष्ण चरणे स्तुतिवाद नवम अध्याय संवाद। सुतोवाच एमन्ते प्राणी बध भय निवेदी धर्म रतनय। सकल धर्म ज्ञान अर्थे विजय कले निज रथे। मिलिले कुरुक्षेत्रे जाई भीष्म अछंती जहि सोई। राजा संगते चारि भ्राते सज होइले जेझा रथे। उत्तम अश्व नाना वर्ण स्वभावे रत्न विभूषण। ताहांक संगे विप्रजने गमन कले तोष मने। गोविंद नंदी घोष रथे बसिले अर्जुन संगते। पांडव मध्ये युधिष्ठिर कियबा देवा पटांतर। गुह्यक गण मध्य गते कुबेर प्रकाश जेमन्ते। एमन्ते कुरुक्षेत्र गले पांडव गोविंदंक तुले। सरशयने गंगासुत देखिले राजा धर्मसुत। अवनी पृष्ठे मोहागत किबा अमर भूमिगत। पांडवे गोविंदर तुले भीष्म चरणे प्रणमिले। ब्रह्मर्षि देव ऋषि गणे अपरे राज ऋषि माने। मिलिले जाई कुरुक्षेत्रे भीष्मंकु देखिबार अर्थे। पर्वत नामे महाऋषि धौम्य नारद तुले मिशी। विदरायण बृहदस्व भरद्वाजंक संगे शिष्य। रेणुकासुत परशुराम वसिष्ठ इंद्र प्रमदन। तीत्र असित गृच्छ मद गौतम कक्षी बानसिद। अत्रि कौशिक सुदर्शन कश्यप अंगिरस नाम। निर्मल चेता ब्रह्मचारी मिलिले सुक आदि करी। एमन्ते सर्व मुनिजने मिलिले भीष्म सन्निधाने। मुनिंकी देखि वसुत्वम शयने कले जे प्रणाम। धर्मज्ञ गंगार कुमार देश कालज्ञ महाधीर। तेणु पूजिले एके एके मुनिंकी दृढ़ मानसिके। मायारे जे धरे शरीर अनादि प्रभु निराकार। कृष्णंकु हृदरे बसाई पूजिले दृढ़ चित्त होई। प्रेमे विनय भाव होई निकटे थिबो पांच भाई। पांडुपुत्रंकु दया चित्ते भावे बोलन्ति अश्रु नेत्रे। भीष्म उवाच ए बड़ कष्ट मोर चित्ते ए पांच भाई कुंती सुते। बने बंचिले कष्ट कर्मे जीवन पोषी विप्र धर्मे। जेणु गोविंद आश्रे थिले अनेक संकट उतरिले। स्वामी मरणे कुंती साधु स्वभावे बाल कुलबधू। पुत्रंक तुले बहु क्लेश दुखे बंचिला बनवास। कालर बस ए जगत प्राणीए कालर आयत। से काल बसे सर्वे चली पवने जेने घना बळी। जे कूले राजा धर्मसुत रक्षक भीम गदा हस्त। अर्जुन जहि धनु धरे जहि गोविंद रक्षा करे। से कूले पड़ई विपत्ति एमन्ते विधातार गति।
ଏ କୃଷ୍ଣ ମନେ କିବା ଥାଇ ତାହା ତ କେହି ନ ଜାଣଇ। କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ବ୍ରହ୍ମହନ୍ତି। ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତୁ କିଛି ହୀନ ଭାଳ ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ମାୟାରେ ଲୋକ ମନହରି ଯାଦବ ବଂଶେ ଅବତରି। ଏହାର ଅନୁଭବ ଗତି କିଛି ଜାଣଇ ପଶୁପତି। ନାରଦ ଜଣେ ଭାବ ଘେନି କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣ ମାତୁଳ ସୁତ ପ୍ରାୟମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କିଆଚରି। ଏହାଙ୍କୁ ଦୈତ୍ୟରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯହିଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ ମିଳିଲା ସର ଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଦନ। ଚକ୍ର ସହିତେ ଚାରି ବାହୁ ସେ ମୋର ଧାନ୍ୟ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ସୁତ ଉବାଚ ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ସର ତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେ ବା ଧର୍ମ ଯେ ବିଷ୍ଣୁ ଭକତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରଷେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ ଭୀଷ୍ମର ଚିତ୍ତେ କାଳ ବ୍ରହ୍ମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସବୁ ସଂହାରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଉଗ୍ରେ ବସି ଚତୁର୍ଭୁଜ ପରକାଶୀ। ପୀତ ବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି
ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲେ ତକ୍ଷଣେ ଶରୀରୁ ଛାଡ଼ିଲେ। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ ହେମନ୍ତ ଭାବେ ମନ ମୋର ତୃଷ୍ଣାବର୍ଜିତ ନିର୍ବିକାର। କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ। ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତେ ପ୍ରବାହ ରୂପେ ଆତ ଜାତେ। ତାମଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ପୀତ ବସନ କୋଟି ଶହେ ପ୍ରକାଶେ ବ୍ରବୀ ରଶ୍ମି ପ୍ରାୟ। ଅଳକାବୃତ କପଳ ବିରଜେ ବଦନ କୋମଳ। ଅର୍ଜୁନ ସଖୀ ପାଦ ତଳେ ମଚିତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ଵ ଧୂଳିକାଏ ଶିର ବଦନ ଧୂଳିମୟେ। ବିରାଜେ ସ୍ୱେଦ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ଣ ବାଣପନ୍ତି ଯାର କବଚେ ଝଲକନ୍ତି। ସେ ରୂପେ ରହୁ ମୋର ମନ ଯେ ଭୁଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶି ମଧ୍ୟସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟେ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମ ବିଦ୍ୟା ଦେଲେ ତାହାର କୁମତି ହରିଲେ। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। ମୋହର ତୁଲ୍ୟେ ସତ୍ୟ କଲା ଶସ୍ତ୍ର ନ ଧରି ବିବଇଲା। ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମି ଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେ ସନେ ଗଜ ଦେଖି। ଧାମନ୍ତେ ଅବନି କମ୍ପିଲା ଉତ୍ତରୀ କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାଇ ପଣେ ସନ୍ଧି ଅନେକ ବାଣ ରୋଷେ ବିନ୍ଧି। ବିଶୀର୍ଣ୍ଣ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରି ଗଲେ। ଏବେ ମୋହର ଅନ୍ତକାଳେ ମଚିତ୍ତର ମୁଁ ତାପୟରେ। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ। ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ୍ୟ। ତାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି। ସେ କୃଷ୍ଣ ଚରଣ କୋମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ।
ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳେ ଗଲେ ମୋକ୍ଷ ମାର୍ଗେ ସେ ବେଦି ସେ ମୋର ଆଗେ ଯାହାର ଜନ୍ମ ଜଣା ନାହିଁ ଜାତହୁଁ ଜାତ ସର୍ବଦେହି ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦେ ଯେ ବସଇ ଯେ ରୂପେ ଦୃଷ୍ଟି ଭେଦର ବି ଅନେକ ବୋଲି ଅନୁଭବୀ ସେ ହରି ପାଦ ଯୁଗେ ଭୋଜି ପଶିଲି ଭବ ମୋହ ତେଜି। ସୁତ ଉବାଚ ଗୋବିନ୍ଦେ କରିଣ ସଙ୍ଗତି ମନ ବଚନେ ଦୃଷ୍ଟି ବୃତ୍ତି ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି ଶରୀର ତେଜି ଭାବ ମୋହେ ପଶିଲ ଗୋବିନ୍ଦର ଦେହେ ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ ମୌନେ ବସିଲେ ସମସ୍ତେ ପକ୍ଷିଏ ଯେନେ ଦିନେ ଅନ୍ତେ ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦହି ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ ଉଠି ସକଳେ ତୋଷ ଚିତେ ଗୃହେ ଚଳିଲେ ଯେଝା ମତେ ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ ଗୋବିନ୍ଦ ଧୃତ ରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ ସେ ରାଜ ଧର୍ମେ ରାଜ୍ୟ କଲା ଯା ପିତୃ ପିତା ମୋହେ ଥିଲା ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲୋଭ ନାମ ନବମ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।